ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆମେ ଦେଖିବା ଯେଉଁ ପ୍ରବେଶ ଉତ୍ସବ ହେବାକୁ ଯାଉଛି ସେହି ପ୍ରବେଶ ଉତ୍ସବର କେତୋଟି ସ୍ଲୋଗାନ ଦେଖନ୍ତୁ। ପ୍ରଥମେ ରହିଛି ପ୍ରବେଶ ଉତ୍ସବ ଆରମ୍ଭ ହେଲା, ନାମ ଲେଖାଇବେ ସ୍କୁଲରେ ପିଲା। ଦ୍ୱିତୀୟରେ ରହିଛି ମା ମାଉସୀଙ୍କୁ ନିବେଦନ, ଶିକ୍ଷା ପାଇଁ ହୁଅ ସଚେତନ। କହି କହି ଆମେ ଯାଉଛୁ ଚାଲି, ନାମ ଲେଖାଇବା ଯିବେନି ଭୁଲି। ନାମ ଲେଖା ପାଇଁ ନାହିଁ ପାଉଣା, ଅଷ୍ଟମ ପର୍ଯ୍ୟନ୍ତ ସବୁ ମାଗଣା। ଅଧାରୁ ପାଠକୁ ଛାଡ଼ିଛି ଯିଏ, ପୁଣି ଥରେ ପଢ଼ିପାରିବ ସିଏ। ଆସରେ ଆସ, ନାମ ଲେଖାଇବା ସ୍କୁଲରେ ଆସ। ପିଲାଙ୍କୁ ପୁରିଲେ 6 ବରଷ, ନାମ ଲେଖାଇବ ସ୍କୁଲ ଆସ। ପୁସ୍ତକ ପୋଷାକ ବୁଟ୍ ମାଗଣା, ପଢ଼ିବାକୁ ଜମା ନାହିଁ ପାଉଣା। ଡାଲମା ଅଣ୍ଡାକୁ ବଡ଼ି ତରକାରୀ, ମଧ୍ୟାହ୍ନ ଭୋଜନ ସୁଆଦ ଭାରି। ଖୁସିରେ ପିଲାଏ ପଢ଼ିଲେ ପାଠ, ବିଦ୍ୟାଳୟ ଆମ ଦେଖାଏ ବାଟ। ପୁଅ ଝିଅ ଏଠି ସବୁ ସମାନ, ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ଧ୍ୟାନ। ନାନା ପ୍ରକାରର ଖେଳ ଜିନିଷ ସ୍କୁଲରେ ଅଛି, ଖେଳିବ ଆସ। ସ୍କୁଲରେ ଆମ ଉନ୍ନତି ହୁଏ, SMC PTA ନିଷ୍ପତ୍ତି ନିଏ। ଶୌଚାଳୟ ଅଛି ଆମରି ପାଇଁ, ଝାଡ଼ା ଏକ ପାଇଁ ଲାଜ ନାହିଁ। ବଗିଚା ଆମର ଭାରି ସୁନ୍ଦର, ଫୁଲ ପରିବାରେ ଭରପୁର। ଆସରେ ଆସ ସ୍କୁଲ ଯିବା, ସାଙ୍ଗ ପିଲା ସାଙ୍ଗେ ପାଠ ପଢ଼ିବା। ବିଦ୍ୟାଳୟ ଗଲେ ମଜା ଲାଗିବ, ନୂଆ ସାଙ୍ଗସାଥି କେତେ ମିଳିବ। ହସ ଖେଳରେ ଭରା ବିଦ୍ୟାଳୟ ପ୍ରବେଶ, ପିଲାଙ୍କ ମନରେ ଆଣେ ହରେଷ।